ମୁଁ ଆଜି ବନେଇବି ଚିଲି ପୋଟଳ ବନେଇବି। ଏଠି ମୁଁ 4ଟି ପୋଟଳକୁ ଏମିତି ସାଇଜରେ କାଟି ନେଇଛି। ଆଉ କିଛି ଗୋଟେ କ୍ୟାପ୍ସିକମ୍, ଆଉ ଗୋଟେ ଟମାଟୋ, 2ଟି ପିଆଜ, 4 କୋଲା ରସୁଣ, 2ଟି କଞ୍ଚା ଲଙ୍କା ମୁଁ କାଟି ନେଇଛି। ପୋଟଳଟିକୁ ମୁଁ ଭଲ ଭାବରେ ଧୋଇ ନେଉଛି। ଧୋଇ ନେଇ ସାରିଲା ପରେ କଡ଼େଇରେ ମୁଁ 2ରୁ 3 ଚାମଚ ତେଲ ନେଇଛି। ତା ଦେହରେ ତେଲ ଏବେ ଆମର ଗରମ ହେଇଗଲାଣି। ତା ଦେହରେ ମୁଁ ଏବେ ପୋଟଳ ଛାଡ଼ିଦେବି। ପୋଟଳଟିକୁ ଛାଡ଼ିଲା ପରେ ମୁଁ ତା ଦେହରେ ଟିକେ ଲୁଣ ପକାଇଦେବି, ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବି। ଗୋଳେଇଦେବା। ତାକୁ ଆମେ 2ରୁ 3 ମିନିଟ୍ ଯାକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ପୋଟଳଟି ଏବେ ମୋର ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ଏହାକୁ କାଢ଼ି ନେବି। ତେଲଟି ଏବେ ମୋର ତାତିଗଲା। ଯେହେତୁ ମୁଁ ଚିଲି ପୋଟଳ କରିବି, ତା ଦେହରେ 1 ଚାମଚ ଚିନି ନେଇଯିବି। ତାକୁ ଏବେ ଆମେ ଛାଡ଼ିଦେବା ଟିକେ ସମୟ ପାଇଁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ବ୍ରାଉନ୍ କଲର୍ ହେଲା ପରେ ମୁଁ କ୍ୟାପ୍ସିକମ୍ ଆ ଦେହରେ ପକାଇବି। ଏବେ ଆମର ନାଲି ହେଇ ଆସିଲାଣି। ତା ଦେହରେ ମୁଁ କାଟିକି କ୍ୟାପ୍ସିକମ୍ ପକାଇବି। କ୍ୟାପ୍ସିକମ୍ଟି ଆମର ଏବେ ଭାଜି ହେଇଗଲାଣି। ମୁଁ କାଟିକି ରଖିଥିବା ପିଆଜ ଟିକେ ଏବେ ତା ଦେହରେ ପକାଇଦେବି। ଏବେ ମୁଁ 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଜିରା ପାଉଡ଼ର ନେଇଯାଉଛି। ଏବେ ଟିକେ ମିଶେଇଦେବି। ଆଉ ତାପରେ ପକାଇ ରଖିଥିବା ଟମାଟୋ ଟିକେ ପକାଇଦେବା। ରସୁଣ ଆଉ 2ଟା କଞ୍ଚା ଲଙ୍କା ପକାଇଦେବା। ଆଉ ପକାଇଛି ଭଲ ଜିରା ମିଶେଇଦେବା। ତାପରେ 1 ଚାମଚ ଲଙ୍କା ଗୁଣ୍ଡ ନେଇଯାଇଛି। ଅଳ୍ପ ଟିକେ ମିଟ୍ ମସଲା ପକାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ହଳଦୀ ଗୁଣ୍ଡ। ଆମର ଏବେ ଏଇଟା ମସଲା ଏବେ ହେଇ ଆସିଲାଣି। ତା ଦେହରେ ମୁଁ ଏବେ ପୋଟଳ ଟିକେ ପକାଇଦେବି। ଏବେ ମୁଁ ଏଥିରେ କିଛି ଟମାଟୋ ସସ୍ ନେଇଯିବି। ଯେହେତୁ ଚିଲି ପୋଟଳ ହେବ, ତାହେଲେ ଟମାଟୋ ସସ୍ କଲେ ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ ଏହାକୁ ଭଲ ଭାବରେ ମିଶାଇଦେବି। ଆମର ପ୍ରସ୍ତୁତ ହୋଇଗଲାଣି ଚିଲି ପୋଟଳ। ମୁଁ ଏବେ ଗ୍ୟାସ୍ ସେଣ୍ଟର ବନ୍ଦ କରିଦେବି। ତାପରେ 1 ଚାମଚ ଗରମ ମସଲା ନେଇଯିବା। ତାକୁ ଭଲ ଭାବରେ ମିଶାଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିଲି ପୋଟଳ। ତା ଦେହରେ ଆମେ କାଟିକି ରଖିଥିବି ଧନିଆ ପତ୍ରଟିକୁ ତା ଦେହରେ ମୁଁ ପକାଇଦେବି। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିଲି ପୋଟଳ। ଆପଣମାନେ ଏଇ ରେସିପିରେ ଏମିତି ହିଁ ବନେଇବେ। କେମିତି ଲାଗିଲା ମୋତେ କମେଣ୍ଟ ସାହାଯ୍ୟରେ ଜଣାଇବେ।